ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବାର୍ଡ଼ ପ୍ଲସ୍ ମେଡ଼ିସିନ୍। ଏଇଟା ଆଜି ଆମ ପକ୍ଷୀମାନଙ୍କୁ ଦେବା ଖାଇବାକୁ। ଆଜି ମୁଁ ଯିବି ମୁଁ ଆଜି ପକ୍ଷୀମାନଙ୍କୁ ଏଇଟାକୁ ଖାଇବାକୁ ଦେବି। ଏଥିରେ ଅଛି ଆମର ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ B12, ଭିଟାମିନ୍ ସି, ଭିଟାମିନ୍ D3, ଫୋଲିକ୍ ଏସିଡ଼୍, ବାୟୋଟିନ୍, ଆଇରନ୍, ବହୁତ ପ୍ରକାର ଭିଟାମିନ୍, ସବୁ ପ୍ରକାର ଭିଟାମିନ୍ ମିଶିକି ରହୁଛି ୟା ଦେହରେ। ଏଇଟାକୁ ସପ୍ତାହକୁ 3 ଥର କିମ୍ବା 2 ଥର 30 ml ପାଣିରେ 5ରୁ 6 ଟୋପା ପକାଇକି ଦେବେ ଖାଇବାକୁ। ଏଇଟାକୁ ଖାଇବା ଦ୍ୱାରା ସେମାନେ ଭଲ ବ୍ରିଡ଼ିଂ କରିବେ, ଅଣ୍ଡା ଦେବେ, ସେମାନେ ଆକ୍ଟିଭ୍ ରହିବେ, ତାଙ୍କ ୱିକନେସ୍ ଦୂର ହେବ। ଆଜି ମୁଁ ଯାଉଛି ଏଇଟା ମୁଁ ମୋର ଦେବି ଖାଇବାକୁ ମୋ ବାର୍ଡ଼ସମାନଙ୍କୁ, ବାର୍ଡ଼ ପ୍ଲସ୍ ମେଡ଼ିସିନ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆକୁ ଲାଇକ୍ କରିବେ। ଥ୍ୟାଙ୍କ ୟୁ।